ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କର ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଷ୍ଟଡି ୱିଥ୍ ଅମିତେଶରେ ଏନ୍ଆର୍ଟିଏସ୍ ଓଡ଼ିଆର ପାର୍ଟ 2 କ୍ଲାସ୍, ମାନେ କ୍ଲାସ୍ 8ର ଚାପ୍ଟର 2 ଉଦ୍ବୋଧନ। ଚାଲନ୍ତୁ, ଆମେ ଉଦ୍ବୋଧନ ବିଷୟରେ କିଛି ଏନ୍ଆର୍ଟିଏସ୍ ପାଇଁକି ପ୍ରୋବାବଲ୍ସ କୋଶ୍ଚିନ୍ ନେଇକି ଆସିଛୁ, ଯାହାକୁ ଆମେ ଦେଖିବା ଏବଂ ଫୁଲି ଡିଟେଲ୍ଡ ହେବା ଏହି ଉଦ୍ବୋଧନ ବିଷୟ ଭିତରେ। ତେବେ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଦେଖନ୍ତୁ, ଏହାର କବି କିଏ? ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କ ଫଟୋ ଏଇଠି ଦେଇଛି। କବି ହେଉଛନ୍ତି ଗଙ୍ଗାଧର ମେହେର। ଇଏ ହେଉଛନ୍ତି ଗଙ୍ଗାଧର ମେହେର, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏନ୍ଆର୍ଟିଏସ୍ ପାଇଁ ପ୍ରୋବାବଲ୍ କୋଶ୍ଚିନ୍ସ ଆମେ ଦେଖିନେବା। ତେବେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଉଦ୍ବୋଧନ ଶବ୍ଦର ଅର୍ଥ କ'ଣ? ଉଦ୍ବୋଧନ ଶବ୍ଦର ଅର୍ଥ ହେଉଛି, ଫାର୍ଷ୍ଟ 1 ନମ୍ବର ହେଉଛି ଆହ୍ୱାନ, ବି ଅପସନ୍ ହେଉଛି ଜାଗରଣ, ସି ହେଉଛି ବିଦାୟ, ଡି ହେଉଛି ଅଭିନନ୍ଦନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ, ଆହ୍ୱାନ। 1 ନମ୍ବର କୋଶ୍ଚିନ୍ ଜାଣିଗଲେ। ଏବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍କି ଯିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠରୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉଦ୍ବୋଧନ ପାଠର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅପସନ୍ ଏ ଦେଲା ମନୋରଞ୍ଜନ, ଅପସନ୍ ବି ଦେଲା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା, ଅପସନ୍ ସି ଦେଲା ଭ୍ରମଣ ବର୍ଣ୍ଣନା, ଅପସନ୍ ଡି ଦେଲା କାହାଣୀ କହିବା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର, ଏହାର ସଠିକ୍ ଉତ୍ତର ଆମର ହେଇଯିବ, ତେବେ ଏଠାରେ ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ଆମର ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ବି, ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା। ଏଠାରେ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର, ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା। 2 ନମ୍ବର କୋଶ୍ଚିନ୍ ସରିଛି। ଏବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍କୁ ବଢ଼ିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ପାଠରେ କେଉଁ ଗୁଣ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଏଠାରେ ଅପସନ୍ ଏ ଦେଲା ଆଳସ୍ୟ, ଅପସନ୍ ବି ଦେଲା ଶୃଙ୍ଖଳା ଓ ପରିଶ୍ରମ, ଅପସନ୍ ସି ଦେଲା କ୍ରୋଧ, ଅପସନ୍ ଡି ଦେଲା ଲୋଭ। ତେବେ ଏଠାରେ ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ବି, ଶୃଙ୍ଖଳା ଓ ପରିଶ୍ରମ। 3 ନମ୍ବର କୋଶ୍ଚିନ୍ର ଆନ୍ସର ଆମେ ଜାଣିଗଲେ। ଏବେ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍କି ଯିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜୀବନରେ ସଫଳତା ପାଇବା ପାଇଁ କେଉଁ ଗୁଣ ଆବଶ୍ୟକ ହୋଇଥାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଅହଙ୍କାର, ଅଧ୍ୟବସାୟ, ଈର୍ଷା, ଭୟ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅଧ୍ୟବସାୟ। ଆପଣ ଜାଣିଥିବେ ଅଧ୍ୟବସାୟ ମାନେ କ'ଣ? ଅଧ୍ୟବସାୟ ମାନେ ହେଉଛି ଆମର ଯେଉଁ ସମୟାନୁବର୍ତ୍ତିତା, ଆମର ଯେଉଁ ବିନମ୍ରତା ଆମ ଗୁରୁଜନଙ୍କ ପ୍ରତି, ସେଇଟା ହେଉଛି ଆମ ଅଧ୍ୟବସାୟ। ଆମେ ଯେଉଁ ପରିଶ୍ରମରେ ଆମେ କାର୍ଯ୍ୟ କରେ, ସେଇଟା ହେଉଛି ଆମର ଅଧ୍ୟବସାୟ। ଏବେ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍କି ବଢ଼ିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠର କେନ୍ଦ୍ରୀୟ ଭାବ କ'ଣ? ଉଦ୍ବୋଧନ ପାଠର କେନ୍ଦ୍ରୀୟ ଭାବ କ'ଣ? ତେବେ ଏହାର 1 ନମ୍ବର ଅପସନ୍ ଏ ଦେଲା ପ୍ରକୃତି ପ୍ରେମ, ଅପସନ୍ ବି ଦେଲା ଆତ୍ମବିଶ୍ୱାସ ଓ କର୍ତ୍ତବ୍ୟବୋଧ, ଅପସନ୍ ସି ଦେଲା ଖେଳ, ଅପସନ୍ ଡି ଦେଲା ହାସ୍ୟ। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି, ଆତ୍ମବିଶ୍ୱାସ ଓ କର୍ତ୍ତବ୍ୟବୋଧ। ଆତ୍ମବିଶ୍ୱାସ ଓ କର୍ତ୍ତବ୍ୟବୋଧ ହେଇଯିବ ଆମର ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଆମର ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିନେବା। ଛାତ୍ରଙ୍କ ସର୍ବୋତ୍ତମ ଅଳଙ୍କାର କ'ଣ? ଅପସନ୍ ଏ ଦେଲା ଧାନ, ଅପସନ୍ ବି ଦେଲା ଶିକ୍ଷା ଓ ଚରିତ୍ର, ଅପସନ୍ ସି ଦେଲା ପୋଷାକ, ଅପସନ୍ ଡି ଦେଲା ଶକ୍ତି। ତେବେ ଏଠାରେ ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ବି, ଶିକ୍ଷା ଓ ଚରିତ୍ର। ଏବେ ଚାଲନ୍ତୁ 7 ନମ୍ବର କୋଶ୍ଚିନ୍କି ବଢ଼ିବା। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମାଜର ଉନ୍ନତି କାହା ଉପରେ ନିର୍ଭର କରେ? ସମାଜର ଉନ୍ନତି କାହା ଉପରେ ନିର୍ଭର କରେ? ଅପସନ୍ ଏ ଦେଲା ଯୁବପିଢ଼ି, ଅପସନ୍ ବି ଦେଲା ବୃଦ୍ଧ, ଅପସନ୍ ସି ଦେଲା ଶିଶୁ, ଅପସନ୍ ଡି ଦେଲା ବ୍ୟବସାୟୀ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯୁବପିଢ଼ି। ଏବେ ଚାଲନ୍ତୁ ଅପସନ୍ କୋଶ୍ଚିନ୍ 8କୁ ଯିବା। ଏବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଉଦ୍ବୋଧନ ପାଠରୁ ଏନ୍ଆର୍ଟିଏସ୍, ସରି, ଅପସନ୍ 8 ଦେଲା, ଉଦ୍ବୋଧନ ପାଠରୁ ଏନ୍ଆର୍ଟିଏସ୍ର ଅଧିକ କେଉଁ ପ୍ରକାର ପ୍ରଶ୍ନ ଆସିପାରେ? ଏଇ କୋଶ୍ଚିନ୍ଟା ମୁଁ ଦେଇଛି, ଆପଣ କମେଣ୍ଟ ବକ୍ସରେ ସେଣ୍ଡ କରିବେ। ଆପଣଙ୍କୁ କ'ଣ ଲାଗୁଛି, ଏନ୍ଆର୍ଟିଏସ୍ ପାଇଁକି ଏ ଉଦ୍ବୋଧନ ପାଠରୁ କ'ଣ ଆସିପାରେ, କ'ଣ ଆସିପାରେ କୋଶ୍ଚିନ୍, ଆପଣ କେଉଁ ବିଷୟରେ ଆସିପାରେ, ଆପଣ ତା ବିଷୟରେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ 9 ନମ୍ବର କୋଶ୍ଚିନ୍କି ଯିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭଲ ନାଗରିକ ହେବା ପାଇଁ କେଉଁ ଗୁଣ ଆବଶ୍ୟକ? ଭଲ ନାଗରିକ ହେବା ପାଇଁ କେଉଁ ଗୁଣ ଆବଶ୍ୟକ? ଅପସନ୍ ଏ ଦେଲା ସତ୍ୟନିଷ୍ଠା, ଅପସନ୍ ବି ଦେଲା ଆଳସ୍ୟ, ଅପସନ୍ ସି ଦେଲା ଅସତ୍ୟ, ଅପସନ୍ ଡି ଦେଲା ଈର୍ଷା। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ, ସତ୍ୟନିଷ୍ଠା। ଏବେ ଚାଲନ୍ତୁ 10 ନମ୍ବର କୋଶ୍ଚିନ୍କି ଯିବା। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠର ମୂଳ ବାର୍ତ୍ତା କ'ଣ? ଫାର୍ଷ୍ଟ ଅପସନ୍ ଦେଲା କର୍ତ୍ତବ୍ୟ, ଅପସନ୍ ବି ଦେଲା କେବଳ ଧନ ହିଁ ସବୁକିଛି, ସମୟର ମୂଲ୍ୟ ନାହିଁ, ଅପସନ୍ ଡି ଦେଲା ପରିଶ୍ରମ ବିନା ସଫଳତା ମିଳେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ। ଆମର ଅପସନ୍ ଏ ଆମର ସଠିକ୍ ଉତ୍ତର ହେଇଯିବ। କର୍ତ୍ତବ୍ୟ ଶୃଙ୍ଖଳା ଓ ପରିଶ୍ରମ ସଫଳତାର ଚାବି। ଏବେ ଚାଲନ୍ତୁ ଆମର 11 ନମ୍ବର କୋଶ୍ଚିନ୍କି ବଢ଼ିବା। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠରେ କେଉଁ ଗୁଣକୁ ସଫଳତାର ମୂଳ ମନ୍ତ୍ର କୁହାଯାଇଛି? ଅପସନ୍ ଏ ଦେଲା ଅଳସ୍ୟ, ଅପସନ୍ ବି ଦେଲା ଅଧ୍ୟବସାୟ, ଅପସନ୍ ସି ଦେଲା କ୍ରୋଧ, ଅପସନ୍ ଡି ଦେଲା ଈର୍ଷା। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଧ୍ୟବସାୟ। ଏବେ ଚାଲନ୍ତୁ 12 ନମ୍ବର କୋଶ୍ଚିନ୍କି ଯିବା। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛାତ୍ରର ପ୍ରଥମ କର୍ତ୍ତବ୍ୟ କ'ଣ? ଅପସନ୍ ଏ ହେଲା ଖେଳିବା, ଅପସନ୍ ବି ହେଲା ଅଧ୍ୟୟନ କରିବା, ଅପସନ୍ ସି ହେଲା ଭ୍ରମଣ କରିବା, ଅପସନ୍ ଡି ହେଲା ବିଶ୍ରାମ କରିବା। ତେବେ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଧ୍ୟୟନ କରିବା। ଏବେ ଚାଲନ୍ତୁ 13 ନମ୍ବର କୋଶ୍ଚିନ୍କି ବଢ଼ିବା। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମୟର ସଦୁପଯୋଗ କରୁଥିବା ବ୍ୟକ୍ତି କ'ଣ ପାଏ? ଅପସନ୍ ଏ ହେଲା ସଫଳ ହୁଏ, ଅସଫଳ ହୁଏ, ଦୁଃଖୀ ହୁଏ, ଅଳସୁଆ ହୁଏ। ତେବେ ଏଠାକାର ସଠିକ୍ ଉତ୍ତର ହେଇଯିବ ସଫଳ ହୁଏ। ତେବେ 13 ନମ୍ବର କୋଶ୍ଚିନ୍ର ଆନ୍ସର୍ ସରିଯାଇଛି। ଏବେ ଚାଲନ୍ତୁ 14 ନମ୍ବର ଆନ୍ସର୍ କୋଶ୍ଚିନ୍କୁ ଦେଖିବା। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜୀବନର ସର୍ବଶ୍ରେଷ୍ଠ ସମ୍ପଦ କ'ଣ? ଜୀବନର ସର୍ବଶ୍ରେଷ୍ଠ ସମ୍ପଦ କ'ଣ? ଅପସନ୍ ଦେଲା ଧନ, ଅପସନ୍ ବି ଦେଲା ସମୟ, ଅପସନ୍ ଡି ସି ଦେଲା ଘର, ଅପସନ୍ ଡି ଦେଲା ବସ୍ତ୍ର। ତେବେ ଏହାର ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ବି, ସମୟ। ଏବେ ଚାଲନ୍ତୁ ଆମର 15 ନମ୍ବର କୋଶ୍ଚିନ୍କି ଯିବା। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚରିତ୍ର ଗଠନର ଆଧାର କ'ଣ? ଚରିତ୍ର ଗଠନର ଆଧାର କ'ଣ? ଅପସନ୍ ଏ ଦେଲା ଶୃଙ୍ଖଳା, ଅପସନ୍ ବି ଦେଲା ଅହଙ୍କାର, ଅପସନ୍ ସି ଦେଲା କ୍ରୋଧ, ଅପସନ୍ ଡି ଦେଲା ଆଳସ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ, ଶୃଙ୍ଖଳା। ଏବେ ଚାଲନ୍ତୁ ଆମର 16 ନମ୍ବରକୁ କୋଶ୍ଚିନ୍ ଯିବା। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭଲ ଛାତ୍ରର ଲକ୍ଷଣ କ'ଣ? ପରିଶ୍ରମୀ, ଅଳସୁଆ, ଅବାଧ, ଅବାଧ୍ୟ, ମିଥ୍ୟାବାଦୀ। ତେବେ ଏହାର ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ଏହାର ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପରିଶ୍ରମୀ। ଏବେ 16 ନମ୍ବର କୋଶ୍ଚିନ୍ ସରିଯାଇଛି। ଏବେ ଚାଲନ୍ତୁ 17 ନମ୍ବର କୋଶ୍ଚିନ୍କୁ ଯିବା। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମଣିଷର ଉନ୍ନତି କାହା ଉପରେ ନିର୍ଭର କରେ? ଭାଗ୍ୟ, ପରିଶ୍ରମ, ଧନ, ପରିଚୟ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି, ପରିଶ୍ରମ। ଅପସନ୍ ବି, ପରିଶ୍ରମ ଆମର ହେଇଯିବ ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଆମର 18 ନମ୍ବର କୋଶ୍ଚିନ୍କି ଯିବା। 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠ କେଉଁ ପ୍ରକାରର ରଚନା? ପ୍ରବନ୍ଧ, କବିତା, ଗଳ୍ପ, ନାଟକ। ତେବେ ଏହାର ସଠିକ୍ ଉତ୍ତର ଆମର କ'ଣ ହେଇଯିବ? କବିତା, ଗଳ୍ପ ନା ନାଟକ ନା ପ୍ରବନ୍ଧ? କ'ଣ ହେଇଯିବ ଆମର ଏଠି ଆନ୍ସର୍? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରବନ୍ଧ। ଅପସନ୍ ଏ, ପ୍ରବନ୍ଧ ହେଇଯିବ ଆମର ଏଠି ସଠିକ୍ ଉତ୍ତର। ଏବେ ଚାଲନ୍ତୁ 19 ନମ୍ବର କୋଶ୍ଚିନ୍କୁ ଦେଖିବା। 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମଣିଷର ସର୍ବୋତ୍ତମ ଅଳଙ୍କାର କ'ଣ? ଅପସନ୍ ଏ ଚରିତ୍ର, ଅପସନ୍ ବି ଧନ, ଅପସନ୍ ବି ସି ହେଲା ପୋଷାକ, ଅପସନ୍ ଡି ହେଲା ଘର। ତେବେ ଏହାର ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ଏ ହେଲା ଚରିତ୍ର। ଏ ଅପସନ୍ ଏ ଚରିତ୍ର ହେଇଯିବ ଆମର ସଠିକ୍ ଉତ୍ତର। ଏବେ ଚାଲନ୍ତୁ 20 ନମ୍ବର କୋଶ୍ଚିନ୍କି ଯିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆତ୍ମବିଶ୍ୱାସ ମଣିଷକୁ କ'ଣ କରେ? ଆଗକୁ ବଢ଼ାଏ, ପଛକୁ ନେଇଯାଏ, ଦୁର୍ବଳ କରେ, ଅଳସୁଆ କରେ। ଏହାର ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ ଆଗକୁ ନେଇଯାଏ। ତେବେ ଆମର ଏଠି ଅପସନ୍ ଏ ହେଇଯିବ ଆମର ଏଠି ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଆମର କ୍ୱେଶ୍ଚିନ୍ ନମ୍ବର 21କି ଯିବା। 21 ନମ୍ବର କ'ଣ ଦେଇଛି? ଜାତିର ଭବିଷ୍ୟତ କାହା ଉପରେ ନିର୍ଭର କରେ? ଏଠି ଅପସନ୍ ଦେଇଛି ଛାତ୍ରଛାତ୍ରୀ, ବୃଦ୍ଧ, ବ୍ୟବସାୟୀ, କୃଷକ। ତେବେ ଏଠାରେ ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଛାତ୍ର। ଏବେ ଚାଲନ୍ତୁ ଆମର 22 ନମ୍ବର କ୍ୱେଶ୍ଚିନ୍କି ଯିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସଫଳତା ପାଇଁ କେଉଁ ଗୁଣ ଆବଶ୍ୟକ? ଏଠି ଅପସନ୍ ଏ ଦେଲା ଧୈର୍ଯ୍ୟ, ଅପସନ୍ ବି ଦେଲା ଅହଙ୍କାର, ଅପସନ୍ ସି ଦେଲା ଈର୍ଷା, ଅପସନ୍ ଡି ଦେଲା କ୍ରୋଧ। ତେବେ ଏଠାରେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଧୈର୍ଯ୍ୟ। ଏବେ ଚାଲନ୍ତୁ ଆମର 23 ନମ୍ବର କ୍ୱେଶ୍ଚିନ୍କି ଯିବା। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସମାଜର ଉନ୍ନତି ପାଇଁ କ'ଣ ଆବଶ୍ୟକ? ସମାଜର ଉନ୍ନତି ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ହେଲା ଶିକ୍ଷା, ଅପସନ୍ ବି ହେଲା ଅଜ୍ଞାନ, ଅପସନ୍ ସି ହେଲା ବିବାଦ, ଅପସନ୍ ଡି ହେଲା ଆଳସ୍ୟ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶିକ୍ଷା। ଏବେ ଚାଲନ୍ତୁ ଆମର 24 ନମ୍ବର କ୍ୱେଶ୍ଚିନ୍କି ଯିବା। ମଣିଷର ପ୍ରକୃତ ପରିଚୟ କ'ଣ? ମଣିଷର ପ୍ରକୃତ ପରିଚୟ କ'ଣ? ଅପସନ୍ ଏ ହେଲା ଚରିତ୍ର, ଧନ, ପୋଷାକ, ବାସସ୍ଥାନ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚରିତ୍ର। ଏବେ ଚାଲନ୍ତୁ ଆମର 25 ନମ୍ବର କ୍ୱେଶ୍ଚିନ୍କି ଯିବା। ଛାତ୍ର ଜୀବନରେ କେଉଁ ଅଭ୍ୟାସ ଆବଶ୍ୟକ? ଛାତ୍ର ଜୀବନରେ କେଉଁ ଅଭ୍ୟାସ ଆବଶ୍ୟକ? ସମୟାନୁବର୍ତ୍ତିତା, ଆଳସ୍ୟ, ଅବହେଳା, ମିଥ୍ୟା। ତେବେ ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସମୟାନୁବର୍ତ୍ତିତା। ଅପସନ୍ ଏ, ସମୟାନୁବର୍ତ୍ତିତା। ଏବେ ଚାଲନ୍ତୁ ଆମର 26 ନମ୍ବର କ୍ୱେଶ୍ଚିନ୍କି ଯିବା। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠର ମୂଳ ଉଦ୍ଦେଶ୍ୟ କ'ଣ? ପ୍ରେରଣା ଦେବା, ହସାଇବା, ମନୋରଞ୍ଜନ, ଭୟ ସୃଷ୍ଟି କରିବା। ତେବେ ଏହାର ଏଠାରେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ପ୍ରେରଣା ଦେବା। ପ୍ରେରଣା ଦେବା, ଏଇଟା ପ୍ରେରଣା ଦେବା ପାଇଁ ହେଉଛି ନା। ଉଦ୍ବୋଧନ କବିତାର, ଉଦ୍ବୋଧନ କବିତା ଯେଉଁ, ଉଦ୍ବୋଧନ ଯେଉଁ ୱାର୍ଡ଼ଟା, ତାର ଅର୍ଥ କ'ଣ? ପ୍ରେରଣା ଦେବା। ତାହେଲେ ଏଇଟା ଅବଭିୟସଲି ଆମର କ'ଣ ହେବ? ପ୍ରେରଣା ଦେବା ପାଇଁ ଉଦ୍ବୋଧନ କବିତାଟି ହେଇଛି। ତେବେ ଆମର 27 ନମ୍ବର କ୍ୱେଶ୍ଚିନ୍ ଦେଇଛି। 27 ନମ୍ବର କ୍ୱେଶ୍ଚିନ୍ ହେଲା, ଛାତ୍ରର ଶ୍ରେଷ୍ଠ ବନ୍ଧୁ କିଏ? ଛାତ୍ରର ଶ୍ରେଷ୍ଠ ବନ୍ଧୁ କିଏ? ଅପସନ୍ ହେଲା ପୁସ୍ତକ, ମୋବାଇଲ, ଟିଭି, ଖେଳନା। ତେବେ ଏଠାରେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପୁସ୍ତକ। ତେବେ ଚାଲନ୍ତୁ 28 ନମ୍ବର କ୍ୱେଶ୍ଚିନ୍କି ଯିବା। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସଫଳ ଜୀବନର ଚାବି ପରିଶ୍ରମ, ଆଳସ୍ୟ, ଭାଗ୍ୟ, ଧନ। ତେବେ ଏଠାରେ ଆମର କ'ଣ ସଠିକ୍ ଉତ୍ତର ହେଇଯିବ? ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପରିଶ୍ରମ। ତେବେ ଚାଲନ୍ତୁ ଆମର 29 ନମ୍ବର କ୍ୱେଶ୍ଚିନ୍କି ଯିବା। ଭଲ ନାଗରିକର ପ୍ରଧାନ ଗୁଣ କ'ଣ? ସତ୍ୟନିଷ୍ଠା, ଅସତ୍ୟ, ଲୋଭ, କ୍ରୋଧ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସତ୍ୟନିଷ୍ଠା। 29 ନମ୍ବର କ୍ୱେଶ୍ଚିନ୍ ଯେ ଆମର ସବୁ କ୍ଲିଅର ହେଇଗଲା। ଏବେ ଚାଲନ୍ତୁ 30 ନମ୍ବର କ୍ୱେଶ୍ଚିନ୍କି ଯିବା। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦ୍ବୋଧନ ପାଠ ପଢ଼ି ଛାତ୍ର କ'ଣ ଶିଖେ? ଅପସନ୍ ଏ ଦେଲା କର୍ତ୍ତବ୍ୟବୋଧ, ଆତ୍ମବିଶ୍ୱାସ, ଆଳସ୍ୟ, ଅହଙ୍କାର, ଈର୍ଷା। ତେବେ ଏଠାରେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ କର୍ତ୍ତବ୍ୟବୋଧ ଓ ଆତ୍ମବିଶ୍ୱାସ। ତେବେ ଏଇଠି ଦେଖନ୍ତୁ, ଆମର 30ଟି ପ୍ରଶ୍ନ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଏବଂ thanks for watching. ଆଗାମୀ ଭିଡ଼ିଓରେ ଦେଖା ହେବା। Have a good day. Thank you.